ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଧବାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସହ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 4 ତାରିଖ ଯାଏ ପ୍ରବଳ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୋମବାର ସତର୍କ ସୂଚନା କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୋଳ ଏବଂ ଦେବଗଡ଼ ଏହି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳସ୍ତର, 30 ଗାଁ ଜଳମଗ୍ନ। ଲଗାତାର ଜାରି ରହିଥିବା ବର୍ଷା ଯୋଗୁଁ ଉତ୍ତର ଓଡ଼ିଶା ଉବୁଟୁବୁ ହେଉଛି। ଖାସ୍ କରି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଫଳରେ ହଜାର ହଜାର ଲୋକ ପ୍ରଭାବିତ ହେଉଥିବା ବେଳେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସୁବର୍ଣ୍ଣରେଖା ନଦୀ ବାଲେଶ୍ୱର ଜିଲ୍ଲାର ରାଜଘାଟରେ ବିପଦ ସଂକେତ ଅତିକ୍ରମ କରିଛି। ମଙ୍ଗଳବାର ସକାଳେ ଜଳସ୍ତର ବିପଦ ସଂକେତଠାରୁ ବହୁ ଉପରେ 10.83 ଛୁଇଁଛି। ସୂଚନା ଅନୁଯାୟୀ ବାଲେଶ୍ୱର ଭୋଗରାଇ ବ୍ଲକର କିଛି ଅଂଶ ଜଳମଗ୍ନ ହୋଇଯାଇଛି, ଯାହାଫଳରେ 15ଟି ପଞ୍ଚାୟତର 30ରୁ ଅଧିକ ଗ୍ରାମକୁ ପ୍ରଭାବିତ କରିଛି। ଅନେକ ପରିବାର ପାଣି ଘେରରେ ରହିଥିବା ବେଳେ ରାସ୍ତା ଏବଂ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବସ୍ତା ବ୍ଲକର ଜଳକା ନଦୀ ବିପଦ ସଂକେତଠାରୁ ଠିକ୍ ତଳେ ପ୍ରବାହିତ ହେଉଥିଲା। ମଥାନୀରେ ଜଳସ୍ତର 6.59 ମିଟର, ବିପଦ ସଂକେତ ତୁଳନାରେ 6.50 ମିଟର ରହିଛି। ଅବିରତ ବର୍ଷା ଏବଂ ନଦୀ ଜଳସ୍ତର ବୃଦ୍ଧି ପାଇବା ଫଳରେ ବନ୍ୟା ଜଳ ହଜାର ହଜାର ଏକର ଚାଷ ଜମିକୁ ବୁଡ଼ାଇ ଦେଇଛି। ଏପରି 2900ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଅପରପକ୍ଷରେ ଅଧିକାରୀମାନେ କହିଛନ୍ତି ଯେ ଏଥିରେ 46 ପଞ୍ଚାୟତ ପ୍ରଭାବିତ ହେଉଛନ୍ତି, ଯେଉଁଥିରେ ବସ୍ତା ବ୍ଲକର 14, ଜଳେଶ୍ୱର 10, ବାଲିଆପାଳ 2, ଭୋଗରାଇ 13 ଏବଂ ରେମୁଣା ଏବଂ ସରର ଗୋଟିଏ ଲେଖାଏଁ ପଞ୍ଚାୟତ ଅନ୍ତର୍ଭୁକ୍ତ। ତ ଫ୍ରେଣ୍ଡସ୍, ଏମିତି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଡେଲି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟାକୁ ଏବେ ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର ମାଧ୍ୟମରେ ସେୟାର କରନ୍ତୁ।